ଡାଇଲଗ୍ ଥିଲା ବୋଧେ ସେଟା, "ବାଳୁଙ୍ଗା ଟୋକା ନୁହେଁ, ଆମେ ତ ଟୋକା ଷଣ୍ଢ ମାର୍କା, କ'ଣ କଲା ସେ?" ଗୋଟେ ଡାଇଲଗ୍ ଥିଲା ଯେଉଁଟା ଭାରି ପ୍ରଥମ ସିନେମା ଥିଲା ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକାର ପ୍ରଥମ? ଆଜ୍ଞା, ସେଟା ପ୍ରଥମ ସିନେମା ଥିଲା। ତାପରେ 36 37ଟା ସିନେମା। ବିଶେଷ କରି ମୁଁ ଭୁବନେଶ୍ୱରରେ ରହେ ନାହିଁ। ମୁଁ ବୃତ୍ତିରେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, କଲେଜରେ ଚାକିରି କରେ। ତେଣୁ ମୁଁ ଏଠି ପ୍ରାୟ ରହିପାରେ ନାହିଁ ଏବଂ ସେଥିପାଇଁ ମୁଁ ବୋଧେ ଆପଣମାନଙ୍କ ସାମ୍ନାକୁ ଆସିନି। ମୁଁ ଚାହେଁନି ଯେ ମୁହଁ ଦେଖିକି ଭଲ ପାଇବା ହଉ। ମୁହଁ ଦେଖିକି ଭଲ ପାଇବା ହେଲେ ହୁଏତ କାଲି ଯଦି ଏ ମୁହଁଟା କୁଆଡ଼େ ପଳେଇବ, ଆପଣଙ୍କ ଭଲ ପାଇବା କମିଯିବ। କାମକୁ ଦେଖିକି ଭଲ ପାଇବା ରହିଲେ ସେ କାମ ଯେତେ ଦିନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆମକୁ ଭଲ ପାଉଥିବେ। ସେଇଥିପାଇଁ ହୁଏତ ମୁଁ ଆସେ ନାହିଁ ପ୍ରାୟ। ଆଚ୍ଛା, ବାଳୁଙ୍ଗା ଟୋକାରେ ଆପଣଙ୍କୁ ଖୋଜା ଯାଇଥିଲା ଡାଇଲଗ ଲେଖିବା ପାଇଁ? ଆଜ୍ଞା। ଏ ବାଳୁଙ୍ଗା ବି ଜଣେ ଅଧ୍ୟାପକ, ବାଳୁଙ୍ଗା ଡାଇଲଗ, ଏସବୁ କେମିତି? ସେତେବେଳେ ମୁଁ ଚାକିରି କରୁନଥିଲି। ସେତେବେଳେ ବାଣୀବିହାରରେ ପିଜି କରୁଥିଲି ବାଳୁଙ୍ଗା ଟୋକା ଲେଖିଲା ବେଳେ। ଆଉ ସେତେବେଳେ ପପୁ ପମ୍ପମ୍ ସାର୍ଙ୍କ ପାଖରେ ମୁଁ ଥିଲି, ଅନୁଭବ ଭାଇ, ଏମାନେ ଗୋଟେ ପ୍ରଥମେ ଗୋଟେ ଭରସା କରିକି ମୋତେ ଗୋଟେ ନେଇଗଲେ ଏତେ ବଡ଼ ସିନେମାରେ। ସେଇଟା ବି ମୁଁ ଏବେ ବି ବିଶ୍ୱାସ କରୁନି। ଯେତେବେଳେ ପାଠ ପଢ଼ୁଥିଲି ପିଜି, ସେତେବେଳେ ଗୋଟେ ଏଡ଼େ ବଡ଼ ସିନେମାଟା ମିଳିବ, ବହୁତ ପରିଶ୍ରମ ହେଇଥିଲା ତା ଦେହରେ। ପପୁ ସାର୍ଙ୍କର ସାହାଯ୍ୟ, ଅନୁଭବ ଭାଇ ବି ବହୁତ କୋଅପରେଟିଭ୍ ଥିଲେ ସେତେବେଳେ। ଯାହା ଗୋଟେ ଚାଲିଲା, ତାଙ୍କ ମାନ ସେମାନଙ୍କ ଆଶୀର୍ବାଦରୁ ଗୋଟେ ଚାଲିଛି, ଚାଲିଛି ଯେ। ତା ଭିତରୁ ଗୋଟେ ଡାଇଲଗ କହିବେ ଆଉ ତାର ଟିକେ ରେକର୍ଡ କହିବେ, କେମିତି ସେ ଡାଇଲଗ ଲେଖା ହେଲା ଆଉ ତାକୁ ମନକୁ କେମିତି? ସେ ଗୋଟେ ସେଟା ବୋଧେ ଗୋଟେ ଭାରି ପପୁଲାର ଡାଇଲଗ୍ ଥିଲା ବୋଧେ ସେଟା, "ବାଳୁଙ୍ଗା ଟୋକା ନୁହେଁ, ଆମେ ତ ଟୋକା ଷଣ୍ଢ ମାର୍କା, କ'ଣ କଲା ସେ?" ଗୋଟେ ଡାଇଲଗ୍ ଥିଲା ଯେଉଁଟା ଭାରି ଚହଳ ପଡ଼ିଥିଲା। ଏମିତି କେସ୍ ବାସ୍ ପର୍ଯ୍ୟନ୍ତ କଥା ଯାଇଥିଲା ସେତେବେଳେ ମୋ ନାଁରେ। ମୁଁ ବଡ଼ ଯେତେବେଳେ ପାଠ ପଢ଼ିଲା ବେଳେ ଯେ ସମସ୍ତେ ସମସ୍ତଙ୍କୁ କହିଲେ, ଗୋଟେ କେସ୍ ବାସ୍ ପର୍ଯ୍ୟନ୍ତ ପେପରରେ ନ୍ୟୁଜ୍ ହେଇଥିଲା। ତାପରେ ଆମେ କହିଲେ ଯେ ପ୍ରକୃତରେ ସିନେମାଟା ଗୋଟେ ଏଣ୍ଟରଟେନମେଣ୍ଟ। ଏଥିରେ ଆମେ କାହାକୁ କ୍ଷତି କରିବା, କାହାକୁ ଆଘାତ କରିବାର ଆମର ଇଚ୍ଛା ନଥାଏ। ଖୁସି ହେଇକି ଯିବେ ଯେ ସିନେମା ମଣିଷ ସେତେବେଳେ ଦେଖିବାକୁ ଆସେ, ଯେତେବେଳେ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାହେଁ କି କୌଣସି ଗୋଟେ ଜଞ୍ଜାଳ ଭିତରୁ ମୁକ୍ତି ହୁଏ। ଆମେ ସେଇ 2-3 ଘଣ୍ଟା ସିନେମା ହଲ୍ରେ ବସିଲା ବେଳେ ଆମେ ସବୁ ଭୁଲିଯାଏ, ଗୋଟେ ଖୁସି ହୁଏ। ସେଇଥିପାଇଁ ଲେଖା ହୁଏ ଡାଇଲଗ୍ ଗୁଡ଼ାକ। ଆଉ ସେତେବେଳେ ବାଳୁଙ୍ଗା ଟୋକାର ଗୋଟେ ଭାରି ସୁନ୍ଦର ଡାଇଲଗ୍ ଥିଲା ଯେ ଯେତେବେଳେ ମୀନ ଭାଇ, ସ୍ୱର୍ଗତ, ଆଜି ନାହାନ୍ତି ଆମ ପାଖରେ, ସେ ଯେଉଁ ବାପ ପୁଅଙ୍କର, ପୁଅ ଚାକିରି ପାଇଛି, ବାପ ସବୁବେଳେ ଗାଳି ମନ୍ଦ ଦେଉଛି, ବାଡ଼ିଆ ପିଟା କରୁଛି, କିନ୍ତୁ ଯେତେବେଳେ ଚାକିରି ପାଇଛି, ସେତେବେଳେ ସେ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି, ମୀନ ଭାଇ, ପ୍ରିୟଙ୍କା ମ୍ୟାଡ଼ାମ୍ କଥାବାର୍ତ୍ତା ହେଉଛନ୍ତି। ଇଏ କହୁଛନ୍ତି, "ତମେ ତ ମୋ ପୁଅକୁ ଏତେ ମାର, ଗାଳି ଦିଅ, ଆଉ ଆଜି ସେ ଚାକିରି ପାଇଲା ବେଳେ କାହିଁ ଖୁସି?" ସେ ଗୋଟେ ଭାରି ବଢ଼ିଆ କଥା ସେ କହିଥିଲେ, ମୋତେ ବି ଛୁଇଁଥିଲା। ମୋ ବାପା ମୋତେ ସବୁବେଳେ କହନ୍ତି ଯେ ପୁଅମାନଙ୍କୁ, ସବୁ ପୁଅମାନଙ୍କୁ ବାପାମାନେ ଯେତିକି ଗାଳି ଦିଅନ୍ତି, ତାଙ୍କ ଭିତରେ ତାଙ୍କର ସେତିକି ଭଲ ପାଇବା ଥାଏ। ଭାରି ଛୁଇଁଥିଲା ସେ କଥାଟି ମୋତେ, ଯେହେତୁ ଆମ ସମସ୍ତଙ୍କର କଥା। ସେମିତି ଅନେକ କଥା, ଅନେକ ଡାଇଲଗ୍ ଅଛି, ମନେ ପଡ଼ୁନି ଏବେ। ପ୍ରଥମ କଥା, ଆପଣମାନେ ଯେଉଁ ଧରିକି ଠିଆ ହେଇଛନ୍ତି ଲାଇଟ୍, ୟା ସାମ୍ନାରେ ମୁଁ ପ୍ରଥମ ଆଜି, ତେଣୁ ସେଥିପାଇଁ ବୋଧେ ମନେ ପଡ଼ୁନି। ସୁପରଷ୍ଟାର ଅନୁଭବଙ୍କ ସହିତ ପର୍ସନାଲି କେବେ ମିଟ୍ ହବା? ଭାରି ଭଲ ମଣିଷ। ମୁଁ ତାପରେ ଅବଶ୍ୟ ତାଙ୍କର କରିନି, ବର୍ଷା ମ୍ୟାଡ଼ାମଙ୍କର ଗୋଟେ ସିନେମା କରିଥିଲି, ରୋମିଓ ଜୁଲିଏଟ୍, ସେ ସିନେମା କରିଥିଲି। ବହୁତ ଭଲ ମଣିଷ। ସୁପରଷ୍ଟାର ମାନ୍ୟତା ତାଙ୍କୁ ସେଇଥିପାଇଁ ବୋଧେ ମୋତେ ଲାଗେ ମିଳିଛି। ସେ ଜଣେ ଭଲ ମଣିଷ, ତାଙ୍କ ହୃଦୟ ବହୁତ ଭଲ। ମାନେ ମୁଁ ତାଙ୍କଠୁ ବହୁତ ଛୋଟ, ତାଙ୍କ ପାଖରେ କିଛି ନୁହେଁ, ଏତେ ସମ୍ମାନ ଦିଅନ୍ତି। ସେ ଯେଉଁଠି ବି ଦେଖନ୍ତି, ଏତେ ସମ୍ମାନ ଦିଅନ୍ତି। ମୋତେ ଲାଗେ ଯେ ସେହି ପ୍ରକୃତିରେ ସୁପରଷ୍ଟାର ହେବା ପାଇଁ ଯୋଗ୍ୟ। ଯଦି ଆମେ ଦେଖିବା, ଅନୁଭବଙ୍କୁ ତ ଅନେକ ଆଗରୁ ଅନେକ ଚିହ୍ନିଥିଲେ, କିନ୍ତୁ ବାଳୁଙ୍ଗା ଟୋକା ପରେ ଗୋଟେ ଅଲଗା ପ୍ରକାରର ତାଙ୍କର କ୍ରେଜ୍ ଆସିଥିଲା। ଆଉ ଖାସ କରି ଯଦି କହିବା, ସେ ଗୋଟେ ଏମିତି ଫିଲ୍ମ ଥିଲା ଯାହାର କି ଡାଇଲଗ୍ଠୁ ଆରମ୍ଭ କରି, ଗୀତଠୁ ଆରମ୍ଭ କରି, ସେ ଯେଉଁ ରିଉମର ଗୁଡ଼ାକ ବି ଯାହା ବି ପ୍ରଚାର ହେଇଥିଲା, ସେ ସବୁ ଗୁଡ଼ାକ ମନକୁ ଛୁଇଁଥିଲା। ତ ସେ ଫିଲ୍ମ ପାଇଁକା ଆପଣଙ୍କୁ ନବା ଆଉ ଆପଣଙ୍କୁ ନେଇକି ସେ ଫିଲ୍ମ ଏତେ ହିଟ୍ ହେବା, ତ ଖାସ କରି ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ? ଅଲ୍ ଟିମ୍। ଦାଦା ବଢ଼ିଆ ଗୀତ କରିଥିଲେ, ଅଭିଜିତ ଦା। ନିର୍ମଳ ମାମୁଁ ବଢ଼ିଆ ଗୀତ ଲେଖିଥିଲେ ସେଥିରେ। ବାଳୁଙ୍ଗା ଟୋକା ଗାଇଥିଲେ ବିନୋଦ ରାଥୋଡ। ତା ଦେହରେ ଭଏସ୍ ଦେଇଥିଲେ ବହୁତ କମେଡ଼ି ଭଏସ୍ ଗୁଡ଼ାକ ସବୁ ମିଟୁ ଭାଇ, ସୁଭାଶିଷ ମହାକୁଡ଼, ପପୁ ପମ୍ପମ୍, ଓସ୍କାରର ପ୍ରଡ୍ୟୁସର ରାଉତ ବାବୁ, ସମସ୍ତେ। ସମସ୍ତେ ନହେଲେ ଭଲ କାମଟା ହେଇପାରିବନି।